ବଢ଼ୁଛି ବିପଦ। ଭୟ ଓ ଆଶଙ୍କା ଭିତରେ ଲୋକମାନେ ମୟୂରଭଞ୍ଜ ପାଟୁଳିପରା ପଞ୍ଚାୟତର ନାଖରା ଗାଁରେ କୂଳ ଖାଉଛି ବୁଢ଼ାପଳଙ୍ଗ। ସେହିପରି ପଟିପାରି ପଞ୍ଚାୟତରେ ଆଦିଢିହା ଗାଁରେ କଙ୍ଗାହାର ନଦୀ ମଧ୍ୟ କୂଳ ଖାଉଛି। ସେପଟେ ଅଧପନ୍ତରିଆ ଅବସ୍ଥାରେ ରହିଛି ନଦୀବନ୍ଧ ମରାମତି କାମ। ରାସ୍ତା କଡ଼ରେ ଏବେ ବି ପଡ଼ି ରହିଛି ବର୍ଷ ତଳୁ ପିଚିଂ ପାଇଁ ଆସିଥିବା ପଥର। ବଢ଼ୁଛି ବିପଦ, କୂଳ ଖାଉଛି ବୁଢ଼ାବଳଙ୍ଗ। ଭୟ ଓ ଆଶଙ୍କା ଭିତରେ ନଦୀ କୂଳିଆ ଲୋକେ, ବିପଦ ସଂକୁଳ ଅବସ୍ଥାରେ ନାଖରା ସେତୁ, ପେଚିଂ ପାଇଁ ପଥର ଆସିଛି। ବର୍ଷେ ହେବ ରାସ୍ତା କଡ଼ରେ ଗଦା ହୋଇଛି। ପ୍ରତିବର୍ଷ ବଡ଼ ବର୍ଷା ଏବଂ ବନ୍ୟାରେ କୂଳ ଖାଉଛି ବୁଢ଼ାବଳଙ୍ଗ ନଦୀ, ଯେଉଁଥିପାଇଁ ଭୟରେ ମୟୂରଭଞ୍ଜ ଜିଲ୍ଲା ପାଟୁଳିପୁରା ପଞ୍ଚାୟତର ନାଖରା ଗ୍ରାମବାସୀ। ଗତ ଲଘୁଚାପ ବର୍ଷାରେ ବି 40 ଫୁଟ କୂଳ ଖାଇଛି ବୁଢ଼ାବଳଙ୍ଗ। ସେପଟେ ବର୍ଷେ ହେବ ନଦୀର ଆଡ଼ିବନ୍ଧ ବାନ୍ଧିବା ପାଇଁ ପ୍ରଶାସନ ଠିକାଦାର ମାଧ୍ୟମରେ ନଦୀ ଭିତରେ ବାଉଁଶ ପୋତି କେବଳ ବାଲିବସ୍ତା ପକାଇ କାମ ସାରି ଦେଇଥିଲା। ଆଉ ଆଡ଼ିକୁ ପେଚିଂ କରିବା ପାଇଁ ଆସିଥିବା ପଥର ଆଜି ବି ରାସ୍ତା ଉପରେ ପଡ଼ି ରହିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଆଡ଼ିବନ୍ଧ ମରାମତି ସମୟର। ଆଉ ଏଥିରୁ ଜାଣିପାରିବେ କିଭଳି ଅଧପନ୍ତରିଆ ଭାବେ କାର୍ଯ୍ୟ କରି ଚମ୍ପଟ ମାରିଥିଲା ଠିକାଦାର। ତେବେ ଆଡ଼ିବନ୍ଧ ପାଇଁ ଟଙ୍କା ଆସିଲା, ଠିକାଦାର କାମ ପାଇଲା, ବିନା ସୂଚନା ଫଳକରେ କାମ ହେଲା। କିନ୍ତୁ କ'ଣ ପାଇଁ ପଥର ପେଚ୍ ନକରି ଅଧପନ୍ତରିଆ କାର୍ଯ୍ୟ କରି ଠିକାଦାର ଚାଲିଗଲା, ତାହା ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନାଖରା ତ ରହିଛି, ଏକଦମ ପୁରା ମରିବା ଉପରେ ରହିଛି ନାଖରା ବାସିନ୍ଦା ସବୁ। ଆମେ ତଳେ ଉପରେ ସବୁ ମରିବା ପାଇଁ ବସେଇ ରହିଲାଣି। ସରକାର ତ ଆମକୁ ସେୟା କରିଛି, ଆମକୁ ତ ଯାହା ପଠେଇଦେଲା, ଟଙ୍କା ପଠେଇଲା, ପ୍ରସାଦ କଲା, ଆମେ ନ୍ୟୁଜ୍ ଦେଲେ, ସବୁ କଲେ, ଖବର ଦେଲେ, କୌଣସି କଥା ଆମର ବୁଝିଲା ନାହିଁ। ଶେଷକୁ ଆମ ବାଡ଼ି ଘର ଚାଲିଗଲା, ଆମ ଗୋରୁ ଛେଳି ବି ଏଇଥର ଖସି ପଡ଼ିକି ମରିଯାଉଛନ୍ତି, ତୋଡ଼ା ଖସି ଯାଉଛି, ଗୋରୁ ଛେଳି ଚଢ଼ୁଛନ୍ତି, ଆଉ କିସ କରିବା। ଆମର ତ କୌଣସିଟା ଅଛି, ଇଏ ଯେ ଆସିଲା କଣ୍ଟ୍ରାକ୍ଟର କେ, ଆମର ବନ୍ଧ ଥିଲା, ବନ୍ଧ ଭାଙ୍ଗି ନେଇକିରି ନଈ ନଈ ବଛରେ ଦେଇଦେଲା, ଦୁଇଟା ଫୁକାରରେ ଆମର ବନ୍ଧ ପଡ଼ିଥିଲା, ପାଣି ଆଡ଼କୁ ଆସୁନଥିଲା, ସେ ବନ୍ଧକୁ ବି ନେଇ ଫିଙ୍ଗିଦେଲା, କହିବାର ଆମକୁ ରାଇଜ ଟେରାମଡ଼ା ଦେଖାଇଲା। ସେଥିକୁ ମୁଁ ଶତ୍ରୁଘ୍ନ ମାଳିକି କାର୍ତ୍ତିକ ଖଣ୍ଡାକୁ ଡାକିନି, ମୁଁ ଦେଖ ଏ କଥା, ସେ କହିଲା ଆମର ପଥର ଆସିବ, ତୁମେ ଏ ପଥର ନେଇ ପଥର ବନ୍ଧ କରିଦେବା, କାହିଁ କିସ ହେଲା। କୂଳ ତ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଆପଣ ଦେଖିପାରୁଥିବେ କେମିତି କୂଳ ଖାଇଯାଉଛି ଉପରେ, ଆସିକି ପଡ଼ିକି ରହିଲା ପଥର, ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ, ଯାହାଦ୍ୱାରା ଲୋକମାନଙ୍କ କୂଳ ବିପଦ ସଂକୁଳ ଅବସ୍ଥାରେ ଅଛି। ଜଣାହେଉଛି କୂଳ କିଛି ସମୟ କିଛି ଦିନ ପରେ ନଷ୍ଟ ହୋଇଯିବ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କୂଳର ଠିକ ଭାବରେ କାମ ସମ୍ପାଦନା କଲେ ଆମେମାନେ ସମସ୍ତେ ଚିର ଉପକୃତ ହେବୁ। ଆଉ ଏ ହେଉଛି ବଡ଼ସାହି ବ୍ଲକ ଅଧୀନରେ ଥିବା ପାଟିସାରି ପଞ୍ଚାୟତର ଆଦିଡିହା ଗାଁ ଗଙ୍ଗାହାର ନଦୀର ଦୃଶ୍ୟ। ଆଜିକୁ 10 ବର୍ଷରୁ ଉର୍ଦ୍ଧ ହେବ ଆଦିବାସୀ ଉନ୍ନୟନ ବିଭାଗ ମାଧ୍ୟମରେ ଏହି ଆଦିଡିହା ସେତୁ ନିର୍ମାଣ ହୋଇଥିଲା। ହେଲେ ଏହି ସେତୁର ରକ୍ଷଣାବେକ୍ଷଣ ପ୍ରଶାସନ ପକ୍ଷରୁ ଠିକ ଭାବରେ ହେଉନଥିବାରୁ ଆଜି ଏହି ସେତୁ ଗଙ୍ଗାହାର ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଆଉ ବର୍ତ୍ତମାନ ବନ୍ୟା ପାଣିରେ ନଦୀର ଦୁଇ ପାଖ କୂଳ ଖାଇଯାଇଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟା ଭିତରେ ଅଛନ୍ତି। ତେବେ କ'ଣ ପାଇଁ ଏହି କୂଳ ଖାଉଯାଉଥିବା ନଦୀର ଆଡ଼ବନ୍ଧକୁ ସୁରକ୍ଷିତ କରାଯାଉନାହିଁ, ସେ ନେଇ ଆମେ ଜିଲ୍ଲା ଜଳସମ୍ପଦ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ବିଭାଗୀୟ ଅଧିକାରୀଙ୍କ ନିକଟରୁ କୌଣସି ସୂଚନା ମିଳିପାରିନାହିଁ। ଜଳସମ୍ପଦ ବିଭାଗର ଏପଟରୁ ତାଙ୍କୁ ମାନେ ଚେତା ପଶୁନି, 3 ଥର ଏଇଟା କମ୍ପ୍ଲେନ୍ ଦେଇସାରିଲେଣି, ସେ ଆଡ଼ି ତ ବାରମ୍ବାର ଖାଉଛି, ଟୋଟାଲ ପଡ଼ିଆ ଭାଙ୍ଗିକି ମାନେ ଟୋଟାଲ ବାଡ଼ି ଉଡ଼ିଗଲାଣି, ଆପଣ ଦେଖୁଛନ୍ତି ସେକଡ଼ୁ ବନ୍ଧ ଭାଙ୍ଗିକି ଏପଟକୁ ଗଲାଣି, ସେଇ ଫାଷ୍ଟ ଥର ଆଣିକି ମେଣ୍ଟାଲ ମେଣ୍ଟାଲ ଏବେ ବି ସୁଦ୍ଧା ପଡ଼ିଛି ସେପଟେ, ତା ପଥର ପେଚିଂ ବୁରା ମୁରା ଦେଇଥିଲେ, ତାପରେ ଖାଲି କାମ ଆରମ୍ଭ କରିନାହାନ୍ତି, କାମ ସରିଗଲା ତାଙ୍କର କାମ ନେଇକି ସେଇରକମ ଅବସ୍ଥାରେ ହିଁ ପଡ଼ିଛି। ଏଇଟା ଆମେ 3 ଥର ଦେଲୁନି ଅର୍ଗସ ନ୍ୟୁଜ୍କୁ, ଜଳସମ୍ପଦ ବାଲା କିଛି ବୁଝୁନାହାନ୍ତି, ଆମର ଜେଇ ବି କ'ଣ କିଛି ବୁଝୁନାହାନ୍ତି। ଆମେ ଦେଖୁଛୁ ଯେ ଆମର ବାଡ଼ି ଫାଡ଼ି ସବୁ ସମ୍ପୂର୍ଣ୍ଣ ଖାଇଗଲାଣି, ତ ଆମେ ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟ ହେଉଛୁ। ତ ଯଦି ପ୍ରଶାସନ ମାନେ ଇଏ କରିକି ବି ଯଦି ଟିକେ ନଦୀକୂଳ ଟିକେ ହାଇଟ୍ କରି ଯଦି ପଥର ଜାମିଟ ଟିକେ କରନ୍ତେ, କିନ୍ତୁ ଗ୍ରାମବାସୀ ଭଲ ଉପକୃତ ହୁଅନ୍ତେ। ତେବେ ଏ ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗ କୂଳ ଖାଉଯାଉଥିବା ବୁଢ଼ାବଳଙ୍ଗ ଓ ଗଙ୍ଗାହାର ନଦୀକୂଳିଆ ଲୋକଙ୍କୁ କି ପ୍ରକାର ସୁବିଧା ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋଜ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପ୍ରବତୀ ଖବରକୁ। ଦୁର୍ଗମ ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଚୌକିରେ ଭାରା ହୋଇ ଭୁଆ ହେଲେ ପୁଣି ଜଣେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଖଟିଆରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିଲେ ପରିବାର ଲୋକେ।
ଜନନୀ ଯନ୍ତ୍ରଣାର ଏଭଳି ଘଟଣା ଘଟିଛି କୋରାପୁଟର ନନ୍ଦପୁରର ଦୁର୍ଗମ ଡେଇଁ ଗାଁରେ। ଗାଁର ମିନତି ହେନ୍ତାଲ ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ, ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଶେଷରେ ନଦୀ ଜଙ୍ଗଲ ରାସ୍ତାରେ ମହିଳାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ପରିବାର ଲୋକେ। ପରେ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ପ୍ରତିନିଧି ହରିଶ ଖେଳ ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି। ହରିଶ, ଏ ଘଟଣା କେଉଁ ଅଞ୍ଚଳର ଏପର୍ଯ୍ୟନ୍ତ ପ୍ରଶାସନ ଏ ଦୃଶ୍ୟ ଦେଖୁଛି, କିଛି ପ୍ରତିକ୍ରିୟା ମିଳିଲାଣି? ନିଶ୍ଚିତ ଭାବରେ କହିବା, ଏଇଟା ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଅଞ୍ଚଳର ଦୃଶ୍ୟ, ଯାହାକି ଏଇଟା ଗୋଟିଏ ଦୃଶ୍ୟ ନାହିଁ, ବାରମ୍ବାର ଏଭଳି ଆମେ ବହୁତ ବାର ଖବର ପ୍ରସାରଣ କରୁଛୁ। ଗର୍ଭ ଯନ୍ତ୍ରଣାରେ ମହିଳାମାନଙ୍କୁ ଏଇଭଳିଆ ହିଁ ଖଟିଆରେ ବୁହା ହେଇକି ମହିଳାମାନେ ଆସୁଛନ୍ତି, ଯାହାକି ଆମେ ଆପଣଙ୍କୁ ବାରମ୍ବାର ଟିଭି ମାଧ୍ୟମରେ ଖବର ଦେଖାଇବାକୁ ଯାଉଛୁ। କିନ୍ତୁ ଏହି ଦୃଶ୍ୟ ଯାହାକି ଆଜି ହଉଛି ଦଶହରା, ଦଶହରା ଅବସରରେ ମଧ୍ୟ ଏଭଳିଆ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଯାହା କହିବା ଆମେ ଏହି ଦୃଶ୍ୟ କଥା କହିବା, ବାରମ୍ବାର ଆମେ ପ୍ରଶାସନକୁ ଏ ନେଇକି ଅବଗତ କଲେ ମଧ୍ୟ ପ୍ରଶାସନ ଏ ନେଇ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ଯାହା କହିବା ଆମେ ପ୍ରଶାସନ ନିଶ୍ଚିତ ଭାବରେ ଏ ଜାଗାରେ ଫେଲ ମାରିଛନ୍ତି ତାହା କହିବା ସତ୍ୟ। ଯାହାକି ଆମର ମିନତି ଖରା ଯିଏ ଅଛନ୍ତି ପାଡୁଆର ସେ ଅଞ୍ଚଳର, ରାତ୍ରିକାଳୀନ ଠାରୁ ତାଙ୍କର ଦ୍ୱିତୀୟ ସନ୍ତାନ ଗର୍ଭ ଯନ୍ତ୍ରଣାରେ ତାଙ୍କେ ପୀଡିତ ଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମଧ୍ୟ ମିଳିନାହିଁ, କିମ୍ବା ସେମାନଙ୍କୁ କୋଉଭଳି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯିବ ସେଇ ବାବଦରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିନାହିଁ। ସେମାନେ ନିଜେ ରାସ୍ତା ଯୋଉ ଜାଗା ଯୋଉ ଗାଁ ଗୁଡାକୁ ଯୋଉ ଗାଁ ଆପଣମାନେ ଦେଖିପାରୁଥିବେ ସେଇ ଗାଁରେ ରାସ୍ତା ବିଲକୁଲ ନାହିଁ, ନଦୀ ପାର କରୁଛନ୍ତି ଲୋକେ, ତା ସତ୍ତ୍ୱେ ମଧ୍ୟ ରାସ୍ତା ସେ ନିଜେ ନିଜେ ନିଜର ମାନେ କୁଲାଡି ସାହାଯ୍ୟରେ ରାସ୍ତା କାଟିକି ମାଙ୍କୁ ଯାଇକି ମୁଖ୍ୟ ରାସ୍ତାକୁ ଆଣୁଛନ୍ତି, ତାପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆମ୍ବୁଲାନ୍ସ ସେଇ ରାସ୍ତା ଠାରୁ ମାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଉଛି। ତେବେ ଇଏ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ କେତେ କିଲୋମିଟର ଦୂରତା ଏମାନଙ୍କୁ ଅତିକ୍ରମ କରିବାକୁ ପଡିଥିଲା? ଦୀର୍ଘ 4-5 କିଲୋମିଟର ଦୂରତା ସେମାନେ ଖଟିଆର ସେମାନଙ୍କୁ ବୋହିକି ବୋହିକି ଆଣିବାକୁ ପଡୁଛି, ଯାହାକି ସେମାନଙ୍କୁ ବହୁତ ଦୁଃଖର କଥା କହିବା ଆମେ, ଯେହେତୁ ସେମାନେ ବାରମ୍ବାର ପ୍ରଶାସନ ସହିତ ଏଇ ଘଟଣାକୁ ଯୁକ୍ତାକ୍ତ କଲେ ମଧ୍ୟ ପ୍ରଶାସନ ସେମାନଙ୍କୁ ଦୃଷ୍ଟିଗୋଚର କରୁନାହିଁ। ବାରମ୍ବାର ଏହି ଦୃଶ୍ୟ ସାମ୍ନାକୁ ଆସିଛି, ଆମେ ପୂର୍ବରୁ ମଧ୍ୟ ଗନ୍ଦିଗୁଡ଼ା କଥା କହିବା, ଗନ୍ଦିଗୁଡ଼ାର ଏହି ସମାନ ଚିତ୍ର ଆମେ ଆପଣଙ୍କୁ କ୍ୟାମେରା ସାମ୍ନାରୁ ଦେଖାଇଥିଲୁ। ଗନ୍ଦିଗୁଡ଼ାରେ ମଧ୍ୟ ଗର୍ଭବତୀ ମାଙ୍କୁ ବୋହିକି ଖଟିଆରୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଯିଏ ଜନପ୍ରତିନିଧି ଅଛନ୍ତି କିମ୍ବା ଯୋଉ ରାଜନୈତିକ ଦଳର ଯୋଉମାନେ ଅଛନ୍ତି ସରପଞ୍ଚ କି ଏମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏ ଘଟଣା ପରେ? ସେମାନେ ତ ହୁଏତ କିଛି ତ କରିଥିବେ, ପ୍ରଶାସନ ଆଗରେ ଦାବି ତ ରଖିଥିବେ ଅଞ୍ଚଳର ବିକାଶ ପାଇଁ କି ରାସ୍ତା ପାଇଁ କି। ନିଶ୍ଚିତ ଭାବରେ ଆମେ ଏଇ ଘଟଣାକୁ ନେଇକି ସ୍ଥାନୀୟ ସରପଞ୍ଚ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍ଥାନୀୟ ସରପଞ୍ଚ ସିଧାସଳଖ କହିଦେଇଛନ୍ତି ଏଇଟା ଆମ ଅଞ୍ଚଳ ଆମର ହାତର କାମ ନାହିଁ, ଏଇଟା ହଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କର କାମ। ନିଶ୍ଚିତ ଭାବରେ ଆମେ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ବିଡିଓ କହିଲେ ଉପର ଅଧିକାରୀ ଯାହା ଆମକୁ ନିର୍ଦ୍ଦେଶ କହିବେ ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ। ଏଇଟା ଗୋଟିଏ ଅଞ୍ଚଳ ନାହିଁ, ଯଦି ଆମେ କୋରାପୁଟ ଜିଲ୍ଲା ନନ୍ଦପୁର କଥା କହିବା, ପ୍ରତ୍ୟେକ ଗାଁରେ ଦେଖିବା ଆମର ଅଳ୍ପ କିଛି ଗାଁ ଏମିତି ଗାଁ ରହିଯାଇଛି ସେ ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶର ସ୍ରୋତ ଦେଖିବାକୁ ମିଳିନାହିଁ। ବାରମ୍ବାର ପ୍ରଶାସନକୁ ଦୃଷ୍ଟି କଲେ ମଧ୍ୟ ପ୍ରଶାସନ କହୁଛନ୍ତି ଏଇଟା ଆମ କାମ ନାହିଁ, ସେଇଟା ଉପ ଅଧିକାର କହିବେ, କିନ୍ତୁ ଏମାନଙ୍କୁ ନିହାତି ଗରିବ ଆଦିବାସୀ ମାନେ ଯୋଉମାନେ ଏହି ହରେଶ ଯେଉଁ ଦୃଶ୍ୟ ଏବଂ ଯାହା ଆପଣ ଅପଡେଟ୍ ଦେଉଥିଲେ ନିହାତି ଭାବେ ଏହା ଉପରେ ସରକାର ନିହାତି ଭିଡିଓ ଦେଖିଲା ପରେ ତ କିଛି ତ ଭାବିବାକୁ ପଡିବ, କାହିଁକି ନା ଆପଣ ପ୍ରତିକ୍ରିୟା ନେଉଥିଲେ ସେଠାକାର ଜନପ୍ରତିନିଧି ମାନେ କହୁଛନ୍ତି ଯେ ଆମେ କଥା ହଉଛୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଉପରୁ ନିର୍ଦ୍ଦେଶ ଆସିଲେ ଯାଇ କାମ ହବ, ତାଙ୍କୁ ଏ ଦୃଶ୍ୟ ଦେଖିବା କଥା କାହିଁକି ନା ଏଠି ଦୁର୍ଗମ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି ଜନନୀ ଯନ୍ତ୍ରଣାର ଏ ପ୍ରଥମ ଚିତ୍ର ନୁହଁ, ଆଗରୁ ଅନେକ ଚିତ୍ର ଆସିଛି, କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ରାଜ୍ୟରେ ଯେଉଁଠି ସରକାର କହୁଛନ୍ତି ଯେ ପ୍ରତି ଗାଁ ଗାଁକୁ ରାସ୍ତା ହେବ, ଯେ ରାସ୍ତା ତ ହେଲା ନାହିଁ, ନିଜେ ଲୋକମାନେ ଏମିତି ଅବସ୍ଥାରେ ଯାଉଛନ୍ତି କେବଳ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଦୁଇ ଖଣ୍ଡ ବତା ଉପରେ ଜରିପାଲ ଆଉ ଏହି ପାଲ ତଳେ କଟୁଛି ଜୀବନ, ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ। ଏହି ଦୃଶ୍ୟ ଦେଖିଲେ ଯୋଜନା କାହା ପାଇଁ ଉଠୁଛି ପ୍ରଶ୍ନ, ଏଭଳି ଦୟନୀୟ ଅବସ୍ଥାରେ ଏମାନେ ଦିନ କାଟୁଥିଲେ ବି ପହଞ୍ଚିନି ପ୍ରଶାସନ। ଗ୍ରାଉଣ୍ଡରୁ ଦେଖିବା ଏହି ରିପୋର୍ଟ। ବାଉଁଶ ଭାରରେ ପଡ଼ିଛି ପଲିଥିନ ଆଉ ତା ତଳେ ନେଉଛନ୍ତି ଆଶ୍ରୟ, ସୂର୍ଯ୍ୟ ଉଇଁଲେ ଖରା ପଡ଼ୁଛି, ବର୍ଷା ହେଲେ ପାଣି ଝରୁଛି,
किंतु यार तले 30 अधिक परिवार नेइछंती आश्रय। ए दृश्य होछि मयूरभंज जिला बांगिरीपोषी ब्लॉक अंतर्गत श्याम सुंदरपुर पंचायत चाउलघेरी देउरी साई गाँव देखंतु एही दृश्य को किभली एमाने छुआ पिला धरी एहा तले दिन काटुछंती। ब्लॉक पाकु जाया हेतला घर न देने किसो करबा कहबे देबा बोल करी नाही देने किसो करबा ते कष्ट कर रहा होची नेता मंत्री के आछन तुम गाव आसबे कहबे भूट दियो घर तो मिलबो आउ किसो लिस्ट भी ना आसीनी कहले जाइतुल देखा करते पंचायत ऑफिस तापरे बर्षार बहुत पानी पड़ला ओदार सहित होड़ सही खट भी ना बढ़िया घर लिस्ट आसीनी बहुत हैरान समय कटुच गाँव रही दृश्य देखले प्रश्न उठे सरकारी योजना कहापी गरीब निराश्रय मालमाल योजना हो मात्र एमान को पाई कौन किछि नाही कुआडे गला आवास योजना काहिंकि एमाने आवास पाइबारु वंचित आवास टीए पाई ग्रामवासी बारंबार सरपंचक ठारु ब्लॉक प्रशासन निकट रे गुहारी करथिले मध्य केही सुनु नाहंती गुहारी। सर देखंतु सर मु ए गांर लोक तो सब सर हमर जीपी रो सब गरीब लोक होछि एमाने तापर खड़िया संप्रदाय पाई योजना गवर्नमेंट बहुत योजना करुच्छी किंतु एम पाई पार ना सर बात्या पर संपूर्ण घर गुड़ा नथिला तापर किछि तीन चार जन घर पाई बाकी लोक गुड़ा पाई ना घर वर्ष पर वर्ष जाउछि किंतु भंगा कुड़िया रे कटुछि एमानकर जीवन केतेबेले परद्वारे आश्रय नेउछंती तो केतेबेले एई भंगा कुड़िया पालटुछि ठिकणा तेबे केबे एमानक पाखरे पहुंचिबो प्रशासन ताहा एबे बड़ प्रश्न चिन्ह सृष्टि करिछे। मयूरभंज बांगिरीपोषीरु आलोक कुमार स्वाईंक रिपोर्ट अर्गस न्यूज। स्वाधीनता को पूरी 75 वर्ष हेले एबे भी लोके निजर मौलिक सुविधा पाइबार वंचित मात्र 200 मीटर रास्ता पार हेबा पई जेबाको पडुछि 40 किलोमीटर रो रास्ता। राज्य सरकार निजर 22 वर्ष शासन काल रो विकास रो डिंडिंब पिटुथवा बेले एभली अभावनीय चित्र एबे देखिबाको मिलुछि। ए दृश्य को देखिले मन हुए आमे केते असहाय जो लोक प्रतिनिधि मानू आम भोट दे जितु से आमको भूली जाइंटी आमे कौचु बालेश्वर जिला सदर ब्लॉक कसाफल एवं आलुमेदा पंचायत कथा सदर महकुमारु प्राय 40 किलोमीटर दूर एबे भी दुई पंचायत लोके 200 मीटर रास्ता पार होगापी 40 किलोमीटर रास्ता अतिक्रम करती अत्यावश्यक स्थल काठ डंगे अति विपदपूर्ण भाव जलजात्रा करती तेणु लोक जीवास बहुत असुविधा सम्मुखीन होती तेणु तो सब खाली प्रतिश्रुति देवार रही सब आम हो कहीं कमर किसी कथा ना ये जो घाट राति अधिया जदि गोटे रोगी घरे कह असुविधा सुविधा है तेणु जीवार चान्स कि ना ये तो आठटा पर हाट बंद विड़म्बनार विषय हूँ गत 2017-18 ग्राम्य उन्नयन विभाग तरफ 5 कोटी टंका व्यय बराद कर आज पर्यंत काम शेष हो पारा ना प्रशासनिक अवहेला जो पोल कम आरंभ बंद हो पड़ा अभियोग आनी ग्रामवासी डंगा पारे जाऊँगी रास्ता ना पुल हम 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 चल पुल कम आज प्राय 4 वर्ष उपरेगला 4 वर्ष उपरेगला पुलटा हम कहला से 3 मास पुल करदे 3 मास को आज 3 वर्ष जा 4 वर्ष पड़ला। ए रास्ता बालेश्वर सदर महकुमा सहित संजोग कर मुख्य रास्ता हो प्रत्येक दिन शताधिक लोक यही रास्ता दे जावास कर प्रत्येक थर घाट पार लगी से 10 टंका देवाक पड़े एथरु राज्यर वास्तविक विकास ज्वलंत उदाहरण देखा मिली जीवापाई 10 टंका ना पड़ुं जीवा आसवा 20 टंका जाऊँ आसवा जीवार तो बड़ हईरा ना ना के कहने किस कही क्या कहब ये किए शुण 4 वर्ष है हाँ दब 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 पुल हब हब हम बोल कि पारुनि कई बाटे तार आज हम कल हम ए रखम लगे पाला मो पछपटे देखुवा दृश्य ये कौन आदिवासी अधिशूत अंचल दृश्य नुहे किंवा यह कौन उपात अंचल दृश्य नुहे यह हूँ बालेश्वर जिलार दृश्य किछि दिन पूर्व बालेश्वर उपनिर्वाचन में मुख्यमंत्री निजे प्रतिश्रुति देते बालेश्वर दायित्व आज पाखु मुँह नौ किंतु ता परवर्त समय एवं भी सामान अवस्था लोक मैंने भोग कर तेज देखा बाकी रहा के लोक मान असुविधा दूर होने मौलिक सुविधा सब पाई बालेश्वर कसाफल
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍। ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ବିଜୟା ଦଶମୀରେ ପାରମ୍ପରିକ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ପାଇଁ ସବୁଠି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ମା ଜଗଜ୍ଜନନୀଙ୍କ ପୂଜାରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଏବଂ ବିଜୟା ଦଶମୀରେ ଉପାନ୍ତ ଅଞ୍ଚଳରେ ନିରାଡ଼ମ୍ବର ଭାବରେ ଚାଲିଛି ମାଙ୍କ ପୂଜା। ଉପାନ୍ତ ଚିତ୍ରୋତ୍କଣ୍ଡା ଅଞ୍ଚଳରେ କୋରକଣ୍ଡା, ଚିତ୍ରୋତ୍କଣ୍ଡା, ବାଲିମେଳା ଏବଂ ଅନ୍ୟ ଅଞ୍ଚଳରେ ଚାଲିଛି ମାଙ୍କର ଦଶମୀ ପୂଜା। ଆସନ୍ତୁ ନଜର ପକାଇବା। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ପାପ ଉପରେ ପୁଣ୍ୟ, ବିଜୟର ସଦୃଶ୍ୟ ବିଜୟା ଦଶମୀ। ଆପଣମାନଙ୍କୁ ସିଧାସଳଖ ଦେଖାଇବୁ ଉପାନ୍ତ ଅଞ୍ଚଳରେ କିଭଳି ଚାଲିଛି ବିଜୟା ଦଶମୀ। ସିଧାସଳଖ ଆପଣମାନେ ଦେଖିପାରୁଥିବେ ଉପାନ୍ତ ଅଞ୍ଚଳରେ କିଭଳି ମା ଦୁର୍ଗା ପୂଜା ଚାଲିଛି। ସତ କହିବାକୁ ଗଲେ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବୋଲିକରି ଦୁର୍ଗା ପୂଜା ବନ୍ଦ ଥିଲା। ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେଉଁ ଆମର ଦର୍ଶକମାନେ ଆସୁଛନ୍ତି ସେମାନେ ଭଲ ଭାବରେ ଉପଭୋଗ କରିକିରି ଯାଉଛନ୍ତି। 2 ବର୍ଷ ତ ବନ୍ଦ ଥିଲା, ଏ ବର୍ଷ ବହୁତ ମଜା ଲାଗୁଛି ଏବଂ ବହୁତ ବଢ଼ିଆ ଲାଗୁଛି। ଏ ବର୍ଷର ଦୁର୍ଗା ପୂଜା ବହୁତ ଭଲ ଲାଗୁଛି। ଦୀର୍ଘ 2 ବର୍ଷ ଧରିକି ଦୁର୍ଗା ପୂଜା ହେଉନଥିଲା, ଏ ବର୍ଷ ଲଘୁଚାପ ହେଉଛି ବି ବହୁତ ଜଣ ଆସୁଛନ୍ତି, ଆଉ ମୁଁ ବି ଦର୍ଶନ କରିସାରିଲିଣି, ବହୁତ ଖୁସି ଲାଗୁଛି। ନାଇଁ, ଦୁର୍ଗା ପୂଜା ତ ବହୁତ ସୁରୁଖୁରୁରେ ଏକଦମ ହେଇଛି ଏ ବର୍ଷ। ଯାହା ବି ହେଉ, ଭଗବାନଙ୍କ କୃପାରୁ, ମା ଦୁର୍ଗାଙ୍କର କୃପାରୁ ଏ ବର୍ଷ ଦୁର୍ଗା ପୂଜା ଅତି ଆଡ଼ମ୍ବର ନହେଲେ ବି ମଧ୍ୟମ ଭାବରେ ନିଶ୍ଚିତ ଭାବରେ ଲୋକମାନେ ପାଳନ କରିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ଯେ କିଛି ନହେଲେ ଏତିକି କଟକଣା ସହିତ ଯଦି ପୂର୍ବ ବର୍ଷମାନଙ୍କରେ ଦୁର୍ଗା ପୂଜା କରାଯାଇଥାନ୍ତା ତାହେଲେ ଆପାତତଃ ଲୋକମାନେ ଖୁସି ହୋଇପାରିଥାନ୍ତେ। ଆଉ ଆଜି ତ ବିଜୟା ଦଶମୀ, ଦୁର୍ଗା ଶାରଦୀୟ ଦୁର୍ଗୋତ୍ସବର ଶେଷ ପର୍ଯ୍ୟାୟ, ବିସର୍ଜନ, କଳସ ବିସର୍ଜନ, ମୂର୍ତ୍ତି ବିସର୍ଜନ, ପୁଣି ଆସନ୍ତାକାଲି ନଦୀରେ ବିସର୍ଜନ କରାଯିବ। ମା ଆଜି ସମସ୍ତ ବହୁତ ଜାଗାରେ ବିଦାୟ ନେଇ ଗଲେଣି। ଆମର ଯେହେତୁ ଲୋକ ଆସୁଛନ୍ତି ତେଣୁ ଏପର୍ଯ୍ୟନ୍ତ ଆମେ ବିସର୍ଜନ କରିନାହୁଁ କଳସ ବିସର୍ଜନ, ଏବେ ଆମର ବିସର୍ଜନ କର୍ମ ଆରମ୍ଭ ହେବ। ତେଣୁ ଏଇଭଳି ଖୁସି ଅନୁଭବ କରି ଲୋକମାନେ ଏ ଦୁର୍ଗୋତ୍ସବକୁ ପାଳନ କରୁଥାନ୍ତୁ ଏବଂ ମା ଦୁର୍ଗାଙ୍କ ଦୟାରୁ କରୋନା ଏ ବିଶ୍ୱରୁ ସବୁଦିନ ପାଇଁ ହଟିଯାଉ, ଏହା ହିଁ ମାଆଙ୍କ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମର ଉପାନ୍ତ ଅଞ୍ଚଳ କୋରକଣ୍ଡା, ଚିତ୍ରକଣ୍ଡା, ମାତଲି, ପାଙ୍ଗାମ, ଗୋବିନ୍ଦପାଲି ଏଭଳି ଦୁର୍ଗମ ଅଞ୍ଚଳରେ କରୋନା କଟକଣା ସରକାରଙ୍କର ଦୃଷ୍ଟି ମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମା ଦୁର୍ଗାଙ୍କ ପୂଜା କରାଯାଉଛି। ଉପାନ୍ତ ଅଞ୍ଚଳରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍। ସେପଟେ ମାଓ ଅଧ୍ୟୁଷିତ ଅଞ୍ଚଳ ମହଖଣ୍ଡରେ ସରିଲା ଦୁର୍ଗା ପୂଜା। ବଲାଙ୍ଗୀର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ମହଖଣ୍ଡ ଗାଁରେ ଚାଲିଥିବା ମାଆଙ୍କ ଦୁର୍ଗା ପୂଜା ଉଦ୍ଯାପିତ ହୋଇଯାଇଛି। ମନ୍ଦିରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, କିନ୍ତୁ କୋଭିଡ଼ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ବାହାରେ କରିଛନ୍ତି ପୂଜା। ଏନେଇ ଆମ କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଂସ ଶ୍ରଦ୍ଧାଳୁମାନଙ୍କ ସହ ଅଧିକ ଆଲୋଚନା ମଧ୍ୟ କରିଛନ୍ତି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ଥିବା ତୁରେକେଲା ବ୍ଲକର ମହଖଣ୍ଡ ଦୁର୍ଗା ମନ୍ଦିର ଠାରେ ଗତ 11ଟା ଠାରେ ଏଠାରେ ପୂଜା ଆରମ୍ଭ ହୋଇଥିଲା ଏବଂ ଆଜି ଶେଷ ହେବାକୁ ବସିଛି। ତେବେ ଏନେ ଆମେ ଅଧିକ ଆଲୋଚନା କରିବା ସ୍ଥାନୀୟ
जो पूजा करछंती मां दुर्गा में कोन कहबे सर कोविड कटकणा मध्ये रे पूजा आरंभ होला कोन कहबे दीर्घ दिन रे पूजा होय असुची किंतु दि वर्ष हैला कोविड कटकणा नियम मानि करी हमर मंदिर रे पूजा चलीसी आ मंदिर संपूर्ण बंद करा हैछि दर्शक मानको पई जो दर्शक मान आसुछंती बाहर से माने मां को मुड़िया मुड़ी चल जाछंती भल लागुछे आरो भेतर के पसी नहीं हबा आरो आसी गुरु बाहर रे आमे सब दर्शन दी करी जाउ छी कोन विश्वास रहै छै मांग ऊपर मां हमर कोविड के दूरे देवा लागि विश्वास करू छ आ संता वर्ष से निश्चय हम के मंदिर भीतर के पसबार लागि देबे बोली आशा करू छ बहुत भल लागु छै आ कोविड कटा कोना लागि हमकू भीतर के पसी नहीं दबार आमे बाहर पूजा कर करी जे जाउ छ देखन तो ए मखण जो दुर्गा मंदिर रे विभिन्न सांस्कृतिक कार्यक्रम मध्य एवं विभिन्न प्रकार कार्यक्रम होइत है किंतु कोविड कटकणा पई एठारे वर्तमान जो दुर्गा मंदिर रे पूजा होत है वर्तमान कोविड कटकणा मध्य पूजा करैत है एने आमे जो स्थानीय बासिंदा सहित आलोचना करवा कौन कहे सर दुर्गा मंदिर जो आप विभिन्न समय रे पूजा करते कितने वर्ष रु पूजा होती कौन कहते हैं बहुत दिन पूजा होती और हजार हजार भक्त आसते यही जगह को बहुत दूर रू आसती यही दुई वर्ष है बिल्कुल मंदिर टा लॉक ताला लॉक करा जाए बोले दांडरे माँ दर्शन कर भक्त मैंने जाती मु मखंड स्थानीय बासिंदा अटे आर बहुत दिन रू कमिटी अच्छी दु वर्ष आमके दुखित लगुच आमे माँ जिते निर्भर करूँ जे आम अंचल समस्त समस्त मनस्कामना पूर्ण हुए आमे मगुच जे माँ यही कोविड कोरोना निपात हो बोली कर मां को हमें जणा हो लोगों को कोन विश्वास रहछि जो मखण दुर्गा मंदिर ऊपर कोन विश्वास बहुत विश्वास समस्त अंतर अन्य वर्ष कोविड पई अन्य छात्र बहुत संख्या रे चले हमर चांदा करी करी अनुष्ठानिक आकार कोन सांस्कृतिक कार्यक्रम करथांते किंतु कोई दे दुई वर्ष ला कोविड कोटा मध्ये दर्शक मध्ये मध्ये निराश हो पड़ी कोन करबे जानि कोविड के नै करी सरकार को नियम मानि करी हमें से आकार अनुष्ठान संस्कृति अनुष्ठान बंद कर सीधा सड़क श्रद्धालु मान सहित कथु से कहते कोविड कटकणा मध्य माँ को दर्शन करते पूजा चली बाहर भक्त मैंने आज पूजा करंटा बाजी हुलेश्वर हंस अर्गस न्यूज।